50ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ। ଆଜି ବିଦ୍ୟୁତ ବିଭାଗ ଟିପିସି ଓଡିଏଲ ନୟାଗଡ଼ ଡିଭିଜନ ତରଫୁର ଶରଣକୁଳ ଠାରେ ସମସ୍ତ ବିଦ୍ୟୁତ କର୍ମଚାରୀମାନଙ୍କୁ ନେଇ ସୁରକ୍ଷା ସପ୍ତାହର ଶେଷ ଦିବସରେ ଏକ ବିଦ୍ୟୁତ ସୁରକ୍ଷା ସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନୟାଗଡ଼ ବିଦ୍ୟୁତ ଖଣ୍ଡର ସ୍ୱାସ୍ଥ୍ୟିକ ଇଞ୍ଜିନିୟର ସୁରକ୍ଷା ଅଧିକାରୀ ଇଂ ବିମଳ ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରତ୍ୟେକ କର୍ମଚାରୀ କିପରି କାର୍ଯ୍ୟ କରିବା ସମୟରେ ସୁରକ୍ଷା ପ୍ରତି ଯତ୍ନବାନ ହେବା ସହ ସୁରକ୍ଷା ଉପକରଣ ପିନ୍ଧି କାମ କରିବା ପାଇଁ ଆଜି ଦିନରେ ପୁଣି ଶପଥ ନେବା ବୋଲି ଶରଣକୁଳ କନିଷ୍ଠ ଯନ୍ତ୍ରୀ ଇଂ ସତ୍ୟଜିତ ମହାନ୍ତି ବୁଝାଇଥିଲେ। ଶରଣକୁଳ ନରେନ୍ଦ୍ରପୁର ଲକ୍ଷ୍ମୀ ବଜାର ରାସ୍ତା ପରିକ୍ରମା କରିବା ସହ ବିଭିନ୍ନ ସ୍ଲୋଗାନମାନ ଦେଇ ସଚେତନ କରାଯାଇଥିଲା। ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶକ୍ତି ସଂରକ୍ଷଣ ଓ ବିଦ୍ୟୁତ ସୁରକ୍ଷା ପ୍ରତି ସଚେତନତା କରାଯାଇଥିଲା। ସୁରକ୍ଷିତ କାମ ହିଁ କର୍ମଚାରୀମାନଙ୍କୁ କୁଶଳୀ କରିବା ସହ ଜନସାଧାରଣ ଓ ପର୍ଯ୍ୟାବରଣକୁ ସୁରକ୍ଷିତ ରଖିଥାଏ ବୋଲି ଶରଣକୁଳ କନିଷ୍ଠ ଯନ୍ତ୍ରୀ ବଳଭଦ୍ର ସାମନ୍ତରାୟ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶରଣକୁଳ ଅଞ୍ଚଳବାସୀ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ସବୁ ଜନସାଧାରଣଙ୍କର ସହଯୋଗ କାମନା କରୁଛି। ପ୍ରତ୍ୟେକ କାର୍ଯ୍ୟରେ ବିଦ୍ୟୁତର ସୁରକ୍ଷା ନିହାତି ଆବଶ୍ୟକ। ତାର ଛିଡ଼ିକି ପଡ଼ିଛି, ଆମେ ହାତ ମାରିବାନି, କାହିଁକିନା ହାତ ମାରିଲେ ଯଦିଓ ଆମର ଅଙ୍ଗହାନି ହେବ କି ଜୀବନ ଚାଲିଯିବ, ତେଣୁ ତା ପ୍ରତି ଆମେ ସତର୍କ ରହିବା। ପ୍ରତ୍ୟେକ ସମୟରେ ଆମେ ବିଦ୍ୟୁତ କର୍ମଚାରୀଙ୍କୁ ସହଯୋଗ କରିବା। ସହଯୋଗର ମିନ୍ସ ଆମେ ଚିନ୍ତା କରିବା ଯେ ଗୋଟେ କାମ ହୋଇପାରୁନି, ଆମେ ତାଙ୍କୁ କେମିତି ସହଯୋଗ କଲେ କାମଟା ହୋଇପାରିବ। ତେଣୁ ସୁରକ୍ଷା ଓତପ୍ରୋତ ଜଡ଼ିତ। ତେଣୁ ବିଦ୍ୟୁତ ଶରଣକୁଳରୁ ରିପନ୍ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।